ଆସନ୍ତୁ ପ୍ରସ୍ତୁତ କରିବା ଇଡ଼ଲି, ଯେଉଁଟାକି ଆମେ ବଳକା ଭାତ ବା ବାସି ପଖାଳକୁ ନଷ୍ଟ ନକରି ଏମିତି କରିବା। ପ୍ରଥମେ ତାକୁ ଭଲସେ ଧୁଆ ଧୁଇ କରି ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାସ୍ନା ହେବା ପାଇଁ କିଛି ପାନ ମଧୁରି ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ଇଡ଼ଲି ଛାଞ୍ଚର ପ୍ଲେଟ୍ରେ ତେଲ ପକାଇଦେବା, ଭଲସେ ତେଲଟାକୁ ଲଗାଇଦେବା, ଯେମିତି ସେଇ ଭାତର ବ୍ୟାଟରଟା ଯେମିତି ଆମର ଭଲସେ ଉଠିବ। ତାପରେ ସେଇ ବ୍ୟାଟରଟାକୁ ଭଲସେ ଫେଣ୍ଟି ଦେଲେ ଏବେ ଇଡ଼ଲି ଛାଞ୍ଚରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ବସାଇଦେବା। ପାଣିଟା ଟିକେ ଗରମ ହେଲା ପରେ ଆମେ ଇଡ଼ଲି ଛାଞ୍ଚରେ ବ୍ୟାଟରକୁ ଦେଇକି ତା ଦେହରେ ଯାହାପରେ ଯିଏ ସାଇଜ୍ କରିକି ପ୍ଲେଟ୍ ଗୁଡ଼ାକୁ ଥୋଇଦେବା। ପ୍ଲେଟ୍ ଥୋଇ ସାରିବା ପରେ 10-15 ମିନିଟ୍ ଲାଗିବ ସିଝିବା ପାଇଁ, ତାକୁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ଛାଡ଼ି ସାରିଲା ପରେ ଦେଖିବେ 15 ମିନିଟ୍ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ସିଝି ଯାଇଥିବ ଏବଂ ତାକୁ ଗୋଟେ ଚାମଚ ସାହାଯ୍ୟରେ ଆମେ କାଢ଼ିବା। ଚାମଚ ସାହାଯ୍ୟରେ କାଢ଼ି ଦେଖିବେ ସେ ବହୁତ ସଫ୍ଟ ହେଇଥିବ। ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଚଟଣି ବା ଡାଲମା।